ବାପା ଶ୍ରବଣ ତୁ ଶୀଘ୍ର ପାଣି ଆଣେ ବାପା, ମୋତେ ଭୀଷଣ ଶୋଷ ହେଉଛି। କୁମ୍ଭ ହସ୍ତେ ଚଳେ ଅଧୁରେ ବିଷେ ଝରଣା ଜଳ, ସେ ଝରଣା ଜଳ ଅକୁଲିତ ମନେ କମଇ ଗାଡ଼ି ପଦ ନିରାଶ ହୋଇ ନରେ ସଫେଇଲେ ମନ, ପରେ ଅଛି ଧନୁ ଅନତରେ ଧନୁ ନାରାୟଣ। ପଥ ଶ୍ରମେ ବସିଲେ ଗହନ ତରୁତର, ପଥରୁ ପଣ୍ଡିତା ତମେ ସଂଯମ। ପରେ ଦିନେ ଚଳ ପାନେ ନାଦ, ସହସାରା ଜମୁତି ଧରି ଧନୁତର, ଶତଭେଦୀ ମହାରାଜ ଦଶାଇ ଗୁଣ। ଛାଡ଼ିଦେଲେ ମନୁ ବେଗେ ଚଳିବ ବାସର, ପଥେ ଗୋଡ଼ାଇଲେ ନୃପତି ସତ। ଜଳଧାଟେ ସଦନେ ଜଳଧରୁଥିଲା, ସତଭେଦୀ ନାରାଜ ବିପରୀତ କଥା ଦେଖି କି କଲି ବୋଲି ହେଲେ ହତ ଜ୍ଞାନ, ଋଷି ପୁତ୍ରେ ଚାହିଁ ନୃପ
କଣ ତତେ ଶୁଭୁନି ଶ୍ରବଣ?